ସିଂହ ସିଂହ ଏଇ ତ ଆଇଲେଣି ଆଉ ଅନାରେ ତ ସାର୍ ସିଂହ ହେଲେ ମୋ ବଘ ଚିଞ୍ଚୁ ନା ଜମା କଥା କହିବି ଚୁପଚାପ ଠିଆ ହବ ଶଙ୍କୁରୁ ସାର୍ କାହିଁକି ଆମେ ପୋଲିସ ଚାକିରି କରୁଥିଲେ ରେ ସାର୍ ଶଳା କର୍ଣ୍ଣାଟକ ଦାଦନ ଖଟିବାକୁ ପଳେଇଥିଲେ ଭଲ ହେଇଥାନ୍ତା ଶଳା ବେ କାଲି ଯୋଉ ଦି ଜଣକୁ ଆଣି ଭିତରେ ପୁରେଇ ନଥିଲେ ଉପର ଘରୁ ଫୋନ ଆସିଲାଣି ରେ ତାକୁ ଛାଡିଦେ ସେ କାଳେ ଆମ ଓଡ଼ିଶାର ଧରମ ଭାଇ ବେ ଏଟା କିଏ ବେ ମୋ ସିଟରେ ବସିଛି ତୁ ଶଳାଟି ଥାନାରେ ଅଛୁଟି ସାର୍ ମୁଁ ତାକୁ କହିଲି ସେ କହିଲା ପରେ ଉଠିଲାନି କହୁଛି ମୁଁ ବାଘ Who are you? Mohit? Mohit Upadhyay. So what? Stand down. I say stand down. ସାର୍ ଏଟା ଗୋଟେ ଡିପ୍ଲୋମା ଗାଲୁଆ What?